ବୋହୂ ବାହାଘରର ବାସି ଦିନ ତୁ ଏମିତି କଳା ଶାଢ଼ୀ ପିନ୍ଧି ଆଉ ଏତେ ଜୋରେ ହସି ହସି କଥା ହଉଛୁ। ପ୍ରଥମ କଥା, ମୁଁ କଳା ଶାଢ଼ୀ ପିନ୍ଧେ କି ନାଲି ଶାଢ଼ୀ ପିନ୍ଧେ ଆପଣଙ୍କର ତ ପିନ୍ଧିନି। ମୁଁ ହସିକି କଥା ହୁଏ କି କାନ୍ଦିକି କଥା ହୁଏ ଆପଣ ପଚାରିବାକୁ କିଏ? ତୋ ବାପା ମା ତତେ କ'ଣ ସଂସ୍କାର ଶିଖେଇ ନାହାନ୍ତି? ଓହୋ, ସଂସ୍କାର ଆପଣଙ୍କର ଅଛି? ଯଦି ଅଛି ସେଦିନ କୁଆଡ଼େ ଗଲା? ମୋ ବାପାକୁ 10 ଲକ୍ଷ ଟଙ୍କାର ଯୌତୁକରେ ମାଗୁଥିଲ। ଏଇ ତତେ ଭଲରେ କହିଦେଉଛି, ମୁହଁ ସମ୍ଭାଳି କଥାବାର୍ତ୍ତା କର, ନହେଲେ ମୋଠୁ ଖରାପ କେହି ହେବେନି। ଓ, ଏଇଥିରୁ ଜଣା ପଡ଼ିଯାଉଛି ସଂସ୍କାର କାହାର ଅଛି। ତୋ ଆରେ ତୋ କ'ଣ ଯେ ଶାଶୁ